ଯେମିତି ଭାବରେ ସବୁ ପୀଠରେ ସକାଳୁ ଚଳଚଞ୍ଚଳ ଥାଏ ଏବଂ ଅନୁରୂପ ଭାବରେ ଏଠି ମଧ୍ୟ ଭକ୍ତଙ୍କର ସେ ପରିବେଶ ସୃଷ୍ଟି ହେଲାଣି ଶ୍ରୀମନ୍ଦିରରେ, ଏବଂ ଆଜି ମଧ୍ୟ ସେହିଭଳି ଏକ ସମୟ ଯେଉଁଠି ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କର ମୁଖ ସାକ୍ଷୀ ହେଉଛି ସିଂହଦ୍ୱାର। ଆପଣ ଝଙ୍କଡ଼ ସାରଳା ପୀଠରୁ ମଧ୍ୟ ଦେଖୁଥିଲେ, ସେଠି ମଧ୍ୟ ସେ ପୀଠରେ ମଧ୍ୟ ମାଆଙ୍କୁ ଦେଖିବା ପାଇଁକି ଭିଡ଼, ଏଠି ମଧ୍ୟ ଅନୁରୂପ ଭାବରେ ଜଗାକୁ ଦେଖିବା ପାଇଁକି ଭିଡ଼। ତା ସହିତ ହେଉଛି ମାର୍ଗଶୀର ଗୁରୁବାର, ଘରେ ଘରେ ପିଠାପଣାର ଆଜି ମହକ, ଏବଂ ମାର୍ଗଶୀର ଗୁରୁବାରର ଯେହେତୁ ଇଏ ଶେଷ ପାଳି ବୋଲି ବିବେଚନା କରାଯାଉଛି, ତେଣୁ ପିଠାପଣା ସହିତ ଝୋଟି ଚିତାରେ ପୁରା ଘର ଘର ପୁରା ପଲ୍ଲୀରେ ଆଜି ସଜ୍ଜିତ ହୋଇକି ଅଛି। ମାଆଙ୍କର ଆଗମନକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମାଆ ଘରେ ପାଦ ଦେବେ। ମାଆଙ୍କୁ ନେଇକି ଅନେକ କଥା କାହାଣୀ ପରମ୍ପରା ରହିଛି। ଏଇ ଯେହେତୁ ଜଗଦ୍ଧନନୀ ମାଆ ହେଉଛନ୍ତି ସ୍ୱୟଂ ଶ୍ରୀଜଗନ୍ନାଥଙ୍କର ଘରଣୀ, ଏବଂ ଶ୍ରୀଜଗନ୍ନାଥଙ୍କ ସହିତ ମଧ୍ୟ ଅନେକ କଥା ରହିଛି, ଏବଂ ଯେଉଁ ପତିତ ଉଦ୍ଧାର ପାଇଁକି ଏବଂ ଯେଉଁ ଛୁଆଁ ଅଛୁଆଁର ଭେଦଭାବ ଦୂର କରିବା ପାଇଁକି ମାଆଙ୍କର ମଧ୍ୟ ବିଶେଷ ସନ୍ଦେଶ ରହିଛି, ବିଶେଷ ବାର୍ତ୍ତା ରହିଛି। ଏବଂ ସେ ମହାପ୍ରଭୁଙ୍କୁ ମଧ୍ୟ ଇଏ ଶିକ୍ଷା ଦେଇଥିଲେ, ଏବଂ ଯେଉଁ ଲକ୍ଷ୍ମୀ ପୁରାଣ ରହିଛି ବଳରାମ ଦାସଙ୍କର, ସେଥିରେ ମଧ୍ୟ ସ୍ପଷ୍ଟ ଏକଥା ଉଲ୍ଲେଖ ରହିଛି। ଏବଂ ଯେଉଁ ଭକ୍ତମାନେ ରହିଥାନ୍ତି ସେମାନେ ଆଜି ମାର୍ଗଶୀର ଗୁରୁବାରରେ ଇଏ ପୁରାଣକୁ ପଢ଼ୁଥିବେ, ଶ୍ରବଣ କରୁଥିବେ, ଏବଂ ଯେଉଁ ନୀଚ ଉଚ୍ଚର ଭାବନା ତାଠୁ ଦୂରେଇ ରହିବାକୁ ତାଙ୍କୁ ପ୍ରେରଣା ମିଳୁଥିବ। ତେଣୁ ଯେଉଁ ନୀତିକାନ୍ତି ରହିଥାଏ, ଯେଉଁ ପରମ୍ପରା ରହିଥାଏ, ହିନ୍ଦୁ ଧର୍ମୀୟ ସମସ୍ତ ଭାବନା, ସମସ୍ତ ନୀତିକାନ୍ତି, ସମସ୍ତ ପରମ୍ପରା ସହିତ ଇଏ ଜଡ଼ିତ ହୋଇକି ରହିଥାଏ, ଏବଂ ସମସ୍ତ ନୀତିକାନ୍ତିର ପରମ୍ପରାର କିଛି ନା କିଛି ସନ୍ଦେଶ ଥାଏ, କିଛି ନା କିଛି ବାର୍ତ୍ତା ଥାଏ। ଠିକ୍ ସେମିତି ଯେମିତି ଶୀତ ଦିନର ଘୋଡ଼ ଲାଗି, ଯେମିତି ଗ୍ରୀଷ୍ମ ଦିନର ଚନ୍ଦନ ଯାତ୍ରା, ସେମିତି ଏ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁକି ଯେଉଁ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ସେ କାହାଣୀ, ସମସ୍ତ କଥାରେ ହିନ୍ଦୁ ଧର୍ମୀୟ ବିଶ୍ୱାସର, ହିନ୍ଦୁ ଧର୍ମୀୟ ଭାବନାର ସମସ୍ତ କଥାରେ କିଛି ନା କିଛି ସନ୍ଦେଶ, କିଛି ନା କିଛି ବାର୍ତ୍ତା ମାନବ ଜଗତକୁ ଯାଇଥାଏ, ଏବଂ ମାନବ ଜଗତ ସେଇଥିରେ ହିଁ ପ୍ରେରିତ ହୁଏ, ପ୍ରେରଣାଦାୟୀ ହୁଏ ମାନବ ଜଗତ ପାଇଁକି। ଏବଂ ଆପଣ ଦେଖୁଥିବେ ଭକ୍ତିର ସେ ଭାବଧାରା, ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଆପଣ ଦେଖୁଥିବେ ଭକ୍ତମାନଙ୍କର ସମାଗମ, ଏବଂ ଯେଉଁ ରହିଛି ଭକ୍ତି ସାଷ୍ଟାଙ୍ଗ ପ୍ରଣାମ ରହୁଛି। ଅନ୍ୟପଟେ ଟିକେ ଦେଖିବାକୁ ଚାହିଁବି ସେ ଦୃଶ୍ୟ, ଆଜି ପ୍ରତୀକ୍ଷା ରହିଛି ଯେହେତୁ ବିଳମ୍ବ ହୋଇଛି, ମହାପ୍ରଭୁଙ୍କର ଦ୍ୱାରପିଠା ସେ ଯେଉଁ ଭଜନ ଜଣାଣ ସଂକୀର୍ତ୍ତନ ରହିଥାଏ ତା ଆଜି ଆରମ୍ଭ ହୋଇନାହିଁ, ଏବଂ ସମସ୍ତେ ପ୍ରତୀକ୍ଷା କରିକି ରହିଛନ୍ତି। ଆପଣ ଦେଖୁଥିବେ ସେ ଯେଉଁ ବଜେଇବା ପାଇଁକି ଯେଉଁ ସାମଗ୍ରୀ, ଢୋଲ କୀର୍ତ୍ତନ ଇଏ ସମସ୍ତ ପ୍ରସ୍ତୁତ, ଏବଂ ମାଆମାନେ ମଧ୍ୟ ଏଠି ପ୍ରତୀକ୍ଷା କରିକି ଅନେକ ସମୟ ଧରିକି ରହିଛନ୍ତି। ସମସ୍ତ ସବୁଦିନ ଭଳି ଆଜି ମଧ୍ୟ ସେ ଭିଡ଼ ଆଜି ରହିଛି, ଏବଂ ପ୍ରତୀକ୍ଷା ରହିଛି କେତେବେଳେ ଦ୍ୱାର ଫିଟା ହେବ, ଏବଂ ଯେଉଁ ମଙ୍ଗଳ ଆଳତୀ ରହିଛି ପତିତ ପାବନଙ୍କର ମଧ୍ୟ ଏଠି ଦର୍ଶନ କରିବେ, ଏବଂ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗର ଯେତେବେଳେ ସୂଚକାଙ୍କ ମିଳିବ ମଙ୍ଗଳ ଆଳତୀରେ, ସେତେବେଳେ ଏଠି ମଧ୍ୟ ଭଜନ ଜଣାଣ କୀର୍ତ୍ତନର ଯେଉଁ ଆସର ଜମିବ, ଏବଂ ଅନେକ ଭକ୍ତ ଏଠି ମଧ୍ୟ ପ୍ରତୀକ୍ଷା କରିକି ରହିଛନ୍ତି। ଆମେ ଟିକେ ଯିବା ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା କ'ଣ ମନରେ ଭାବନା ରହିଛି। ଆଜ୍ଞା, ମାର୍ଗଶୀର ଗୁରୁବାର, ତା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ, ଏଠି ମଧ୍ୟ ଭଜନ ଜଣାଣ କରିବା ପାଇଁ ଅପେକ୍ଷା କରିଛନ୍ତି, କେଉଁଠୁ ଆସିଥିଲେ, କ'ଣ ମନରେ ରହିଛି? ପୁରୀରେ ଆସି ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ ଦର୍ଶନ କରେ ବର୍ଷ ସାରା, ଆଉ ବହୁତ ଭଲ ଲାଗେ, ଆନନ୍ଦ ଉଲ୍ଲାସ ଲାଗେ, ସତେକି ମୋତେ ଗୋଟିଏ ସମ୍ପତ୍ତି ମିଳିଗଲା ପରି ଲାଗେ। ଭଜନ ଦ୍ୱାରା, ଭଜନ ଦ୍ୱାରା ସବୁ କିଛି ଠାକୁରଙ୍କୁ ଜଣାଇ ଦିଏ, ମନର ଯେତିକ ଦୁଃଖ ଯନ୍ତ୍ରଣା ସବୁ ଭଗବାନ ସେ ଭଜନ ଦ୍ୱାରା ହିଁ ମୁଁ ଜାଣିପାରେ। ଅନେକ ସମୟରୁ ଆପଣ ପ୍ରତୀକ୍ଷା କରିକି ରହିଛନ୍ତି, ଦ୍ୱାର ପିଟା ହେଲା ପରେ ଭଜନ ଜଣାଇବେ ବା ଦର୍ଶନର ସୁବିଧା ପାଇବେ, ଏ ପ୍ରତୀକ୍ଷା କେମିତି ଲାଗେ? ବହୁତ ଆକୃଷ୍ଟ ହୋଇକି ଥାଉ, ଠାକୁରଙ୍କର କେମିତି ଦର୍ଶନ ମିଳିବ, କେମିତି କ'ଣ ସବୁ ବହୁତ ଖୋଲିଦେଲା କ୍ଷଣି ସତେକି କ'ଣ ବହୁତ ଭଲ ଲାଗେ, ଆନନ୍ଦ ଉତ୍ସାହ ଲାଗେ। ନିଶ୍ଚିତ ଭାବରେ ସେ ଆନନ୍ଦ ଉତ୍ସାହ ଥାଏ, ଏବଂ ଆମେ ମଧ୍ୟ ପ୍ରତ୍ୟେକ ଦିନ ସ୍କ୍ରିନ୍ରେ ଦେଖେଇଥାଏ ଯେଉଁ ଦୌଡ଼ ଥାଏ, ଯେଉଁ ପ୍ରତିଦ୍ୱନ୍ଦ୍ୱିତା ଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁକି, ସେତେବେଳେ ଅନେକ ସମୟରୁ ଅପେକ୍ଷା କରିକି ରହିଥାନ୍ତି, ଏବଂ ଦ୍ୱାର ଫିଟା ହୁଏ ସେତେବେଳେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଯେତେବେଳେ ଭକ୍ତମାନଙ୍କୁ ଛଡ଼ାଯାଏ, ପୁରା ଯେମିତି ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଲାଗେ ମହାପ୍ରଭୁଙ୍କୁ କିଏ ଦର୍ଶନ କରିବ ଆଗ, ସେମିତି ଭାବରେ ଦୌଡ଼ି ଦୌଡ଼ି ଭକ୍ତ ଯାଆନ୍ତି। ଯେଉଁ କଡ଼ା ସୁରକ୍ଷା ଏବଂ ସୁରକ୍ଷାକର୍ମୀଙ୍କ ଆକଟ ସତ୍ତ୍ୱେ କେହି ସେ ବାଧାବିଘ୍ନକୁ ମାନନ୍ତି ନାହିଁ, ଏବଂ
ଭକ୍ତ ଏବଂ ଭଗବାନଙ୍କର ସେ ଯେଉଁ ସମ୍ପର୍କ ଥାଏ ତା ଭିତରେ ବାଧା ହେବାକୁ କେହି ମଧ୍ୟ ନଥାଏ। ଏମିତିକି ଅନେକ ପ୍ରତିକୂଳ ପରିବେଶରେ ମଧ୍ୟ ଭକ୍ତମାନେ ଧାଇଁ ଆସିଥାନ୍ତି। ଏବଂ ଆମେ ଆଲୋଚନା କରୁଥିବା ଆଜ୍ଞା କେମିତି ମନରେ ଉତ୍ସାହ ରହିଛି ଭଜନ କରିବେ ଏବଂ ପ୍ରତ୍ୟେକ ଦିନ ଆପଣ ଭଜନ ମଧ୍ୟ ଏଠି କରନ୍ତି, ଆଜି ଟିକେ ବିଳମ୍ବ ହୋଇଛି, ପ୍ରତୀକ୍ଷା ରହିଛି, ତଥାପି ଅପେକ୍ଷା କରି ରହିଛି ପ୍ରଭୁଙ୍କ ଦ୍ୱାର ଖୋଲିବ, ଆମେ ଯଦି ଦର୍ଶନ କରିବୁ ଭଜନ କଲେ ଆମକୁ ଟିକେ ଶାନ୍ତି ମିଳିବ। ଭଗବାନ ନ ଡାକି ଦେଖିଲେ ଆମକୁ ତ ଭଲ ଲାଗେନି ନା, ସବୁଦିନ ଆମେ ଆସୁଛୁ ଭଜନ କରୁଛୁ, ଏଠି ଭଜନ କଲେ ହିଁ ଶାନ୍ତି ମିଳୁଛି, ନହେଲେ କିଛି ଶାନ୍ତି ନାହିଁ, ସବୁଦିନ ଆମେ ଆସି ଭଜନ କରୁଛୁ। ଗତକାଲି ମହାପ୍ରଭୁଙ୍କର ବନକ ଲାଗି ହେଇଛି, ଇଏ ଦର୍ଶନ ଟିକେ ଆଉ ଟିକେ ନିଆରା ରହିବ, ନିଶ୍ଚିନ୍ତ ଆଉ ଟିକେ ନିଆରା ରହିବ। ଏ ଭଜନ ଭଗବାନ ଅନେଇଥାନ୍ତି, କେତେବେଳେ ଭଜନ ମୋର ହବ, ଭଗବାନଙ୍କୁ ଆମେ ସବୁବେଳେ ଅଣନ୍ତୁ ପ୍ରଭୁ ଆଉ କେତେ ଭଜନ କରିବୁ, ସେ ଦ୍ୱାର ଖୋଲା ହେଇନି, ଆମେ ଅପେକ୍ଷାରେ ବସିଛୁ ପ୍ରଭୁଙ୍କ ଅପେକ୍ଷାରେ, ଅପେକ୍ଷା ସମସ୍ତଙ୍କର ରହିଛି ଏବଂ ଆଲୋଚନା ମଧ୍ୟ ଆମର ଜାରି ରହିବ। ଯେଉଁ ଭକ୍ତମାନେ ରହିଛନ୍ତି ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ। ଆଜ୍ଞା କ'ଣ ମନରେ ଭାବନା ରହିଛି, ଆ ଦେହରେ ପାରମ୍ପରିକ ଯେଉଁ ଓଡ଼ିଆ ବେଶ ରହିଛି, ମାଣବସା ଗୁରୁବାରରେ କୁହନ୍ତି ଧଳା ନାଲିର ବସ୍ତ୍ର ପିନ୍ଧାଯାଏ ବୋଲି ବିଶ୍ୱାସ ରହିଛି, ଆସୁଛୁ ଭଲ ଲାଗୁଛି ଆମକୁ, ଆଉ ବସୁଛୁ ଆଜି ତ ବହୁତ ସମୟ ଅପେକ୍ଷା କରିଛୁ ପ୍ରଭୁଙ୍କ ମୁଡ଼ ଉପରେ, ପ୍ରଭୁ ଆଜି ଟିକେ ବିଶ୍ରାମରେ ଅଛନ୍ତି ବୋଲି ଆମେ ଅପେକ୍ଷା କରିବାକୁ ପଡ଼ୁଛି, ଆଉ ଭଲ ଲାଗୁଛି ଏଠି ସବୁଦିନ ଆସୁଛୁ। ଭଜନ ପରେ ଦର୍ଶନ କରିବାକୁ ଯାଆନ୍ତି କି ନାହିଁ? କିଛି ତ ଦର୍ଶନ ହେଇଯାଏ, ଆଉ ଭିତରକୁ ଦର୍ଶନ ପାଇଁ ଯାଉନୁ, ଟିକେ କାମ ରହୁଛି, ଟିକେ ତଥାପି ଯିବାକୁ ପଡ଼ୁଛି ଘରକୁ, ଆଜି ସକାଳ ଟାଇମ୍ଟା ଟିକେ ଫ୍ରି ରହୁଛି ବୋଲି ପଳେଇ ଆସିଛୁ, ଦିଅ ପାଖରେ ଟିକେ ଦର୍ଶନ ମିଳିଯାଉଛି, ଦର୍ଶନ ତ ପ୍ରତିଦିନ ମାନେ ଦର୍ଶନ ହେଉଛି। ଅପେକ୍ଷା ଅପେକ୍ଷା ରହିଛି ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ, କ'ଣ ମନରେ ରହିଛି ଯାହା ମହାପ୍ରଭୁଙ୍କୁ ଜଣେଇବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କ'ଣ ଆଉ ଜଣେଇବୁ, ସେ ତ ସବୁ କଥା ଆମର ଜାଣନ୍ତି ନା, କିଛି ଜଣେଇବାର ନାହିଁ, ଦର୍ଶନ କୀର୍ତ୍ତନ ଭଜନ ହିଁ ଆମର ଶ୍ରେଷ୍ଠ, ସେଥିଲାଗି ଆମେ ସବୁବେଳେ ଏଠିକି ଆସୁ, ଭଜନ କୀର୍ତ୍ତନ କରୁ, ପତିତ ପାବନ ଆଳତି ଦେଖି ଘରକୁ ଯାଉ, ପୁଣି ତ ଆଜି ଗୁରୁବାର ନା, ବହୁତ ମାଆମାନେ ବ୍ୟସ୍ତ, କିନ୍ତୁ ଜଗନ୍ନାଥ ଆମଠୁ ପରୀକ୍ଷା ନେଉଛନ୍ତି, ସେମାନେ ସବୁ ପୂଜା ଅଧା ସାରିକିରି ଆସିଛନ୍ତି, ପୁଣି ଜଗନ୍ନାଥଙ୍କ ଦର୍ଶନ କରିକିରି ପୁଣି ଘରକୁ ଯିବେ, ସେ ଜଗା ଆଜି ଉଠିନାହାନ୍ତି, ଡେରିରେ ଉଠିବେ, ସେ ମାଆମାନଙ୍କର ପରୀକ୍ଷା ନେଉଛନ୍ତି, ସେଥିଲାଗି ଆମେ ମାନେ ଏଠି ସବୁ ବସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା କେମିତି ମନରେ ରହିଛି ପ୍ରତ୍ୟେକ ଦିନ ସେଇ ଜଗା ଦର୍ଶନ, କ'ଣ ନୂଆ ଅନୁଭୂତି ଥାଏ? ମୋତେ ବହୁତ ଖୁସି, କାହିଁ ମାୟା ଜଞ୍ଜାଳରେ ଘରେ କାମ ଦାମ ଛୁଆପିଲାଙ୍କ ସଂସାର ଭିତରେ ଘରେ ରହିକି ଏମିତି ବସି ହେଉନି, ତେଣୁ ଆଜି ମହାପ୍ରଭୁ ଡେରି କରିଛନ୍ତି, ଆମେ ଆଗକୁ ଆସିକି ତାକୁ ଅପେକ୍ଷା କରିକି ବସିଛୁ, ବହୁ ଖୁସିରେ ଅଛୁ, ସମୟ ପାଇଛୁ, ଅନଉଛୁ ଠାକୁରଙ୍କ ନୀଳଚକ୍ର ଅନଉଛୁ, ତେଣୁ ତାଙ୍କ ପରେ ବସିଛୁ, ମହାପ୍ରଭୁ ଆସିବେ, ଆସିଲେ କବାଟ ଖୋଲିବେ, ଆମର ଆମେ ଦର୍ଶନ କରିବୁ, ଭଜନ କୀର୍ତ୍ତନ କରିବୁ, ଯିବୁ ଆଉ। ମହାପ୍ରଭୁଙ୍କର ବନକ ଲାଗି ମଧ୍ୟ ହେଇଛି ବିଳମ୍ବରେ, ହଁ ସେ ମୁଖ ଆଜି ପ୍ରଥମ ଦର୍ଶନ ଆପଣମାନେ କରିବେ? କରିବା, ଆମେ କେଉଁଠୁ ଦର୍ଶନ, ଏଠି ପାଉଛୁ, ଏଠି ତ ଭଜନ କରି ଗଲା ବେଳକୁ ସେ ଆଗ ପଳାଉଛନ୍ତି, ଦର୍ଶନ କରିଦେଉଛନ୍ତି, ଆଉ ତାପରେ ତ ଭିଡ଼ ଯେ ଭିଡ଼ ଭିଡ଼, ଆମକୁ ତ ପ୍ରଶାସନ କିଛି ଗୋଟେ ଆମ ପାଇଁ କିଛି କଲେନି, ସିଆର ହେଲା ପରେ ଯେଉଁ ଦର୍ଶନର ଅନୁଭୂତି ଥାଏ ସେ ନିଶ୍ଚିନ୍ତ ଭାବେ ଟିକେ ନିଆରା, ହଁ ତାଙ୍କର ବେଶଟା ଟିକେ ଆମେ ଯେମିତି ପାଉଡର୍ ଫାଉଡର୍ ଲଗେଇକି ସଜବାଜ ହେଉଛି, ସିଏ ସେମିତି ସଜବାଜ ହେଇଛନ୍ତି କାଲି, ତେଣୁ ସେ ନିଆରା ନିଶ୍ଚୟ ଅଧିକ ଥିବ ଭାବରେ। ସେ ମାନବୀୟ ଲୀଳା ପୁରା ସମ୍ପୂର୍ଣ୍ଣ ମାନବ ଭଳି ନିଶିକାନ୍ତି, ଯେଉଁ କଥା ସେ କହୁଥିଲେ ଯେମିତି ମନୁଷ୍ୟଟିଏ ପାଉଡର୍ ଲଗାଏ ଯେମିତି ସଜେଇ ହୁଏ, ସେମିତି ମହାପ୍ରଭୁ ମଧ୍ୟ ସଜେଇ ହେଉଛନ୍ତି, ଶ୍ରୀମୁଖ ସିଂହାର ହେଇଛି, ଅପେକ୍ଷା ରହିଛି, ତାଙ୍କ ପାଖକୁ ଯିବା ଆଲୋଚନା କରିବା। ଆଜ୍ଞା ଆଜ୍ଞା ଆପଣ ପ୍ରତ୍ୟେକ ଦିନ ଏଠି ମୃଦଙ୍ଗ ବଜାନ୍ତି ବା ତାବଲା ବଜାନ୍ତି, କେମିତି ଭାବରେ ଅନୁଭବ ରହିଥାଏ, ଶକ୍ତି କେଉଁଠୁ ଆସେ, ଏବଂ ଶୀତ କାକର ବର୍ଷା ସବୁ ସମୟରେ ମଧ୍ୟ ଆପଣ ଧାଇଁ ଆସୁଛନ୍ତି, ମନରେ ଶକ୍ତି କେଉଁଠୁ ଆସେ? ଆକ୍ଚୁଆଲି ମୁଁ ବାଜା ବଜା ଜାଣିନି ସତ, ଆଉ ପ୍ରଭୁଙ୍କ ଯେତେବେଳେ ବସିଯାଏ ଗୀତ ଯେତେବେଳେ ଆରମ୍ଭ କରେ, ସେତେବେଳେ କ'ଣ କେଉଁ ରିଦିମ୍ରେ ଚାଲେ ଆମ ହାତ ମୁଁ ବି କରୁନି, କିନ୍ତୁ ପ୍ରକୃତରେ ମୁଁ ଏଇସବୁ ଜିନିଷ କିଛି ଜାଣିନି, ଏସବୁ ଆଦୌ ମୋର ଏସବୁ ମୋର ଏକ୍ସପିରିଏନ୍ସ ହିଁ ନାହିଁ, ଏ ତାଙ୍କ ପ୍ରଭୁଙ୍କ ଦୟାରୁ ଚାଲେ ବଜାଏ, ଆଉ ସମସ୍ତେ ବି କହନ୍ତି ସେଟାକୁ ଗ୍ରହଣ କରନ୍ତି ଆଉ ଠିକ୍। ଆଜ୍ଞା ଆପଣ ବି ବସିଛନ୍ତି, ଭକ୍ତିର ସେ ଭାବନା ଯେଉଁ ଏଠି ପରିପ୍ରକାଶ ହେଉଛି, ମହାପ୍ରଭୁ ଘୋଡ଼ ଲଗାଉଛନ୍ତି, ମାନବ ଜଗତକୁ ସନ୍ଦେଶ ଦେଉଛନ୍ତି, ଆପଣଙ୍କ ଦେହରେ କିଛି ନାହିଁ? ଆଜ୍ଞା ଦେହରେ କ'ଣ ଦରକାର, ମନର ଯେଉଁ ଭାବନା ଠିକ୍ ଥିବ, କିଛି ଦେହରେ ଦରକାର ନାହିଁ, ମୁଁ ଏତିକି ଆପଣଙ୍କ ଦ୍ୱାରା ଏ ଯୁବ ସମାଜ ଗୋଟେ କଥା କହିବାକୁ ଚାହୁଁଛି,
ଯୁବ ସମାଜରେ ପାପର ଭାର ବହୁତ ବଢ଼ିଯାଉଛି। ଏଇ ଯୁବ ସମାଜ ପିଲାମାନେ ଯଦି ଚେଷ୍ଟା କରନ୍ତେ, ଯିଏ ଯାହା କରୁଛି କରୁ, ସକାଳୁ ଉଠି ଯଦି ପ୍ରଭୁଙ୍କ ପିଠି ନାମ ନିଅନ୍ତେ, ସବୁ ଭାରି ସଂସାର ନୂଆ ହେଇଯାଆନ୍ତା। କ୍ଷତି ଶୀତର ଆବଶ୍ୟକ କିଛି ଆବଶ୍ୟକ ନାହିଁ, ପ୍ରଭୁଙ୍କ ଡୋରି ଲାଗିଲେ ଶୀତ କ'ଣ କରିବ, ଶୀତର କିଛି ଆବଶ୍ୟକ ନାହିଁ। ଏତିକି କହି ଗତ ନିଶ୍ଚିତ ଭାବରେ ଆଜ୍ଞା କେମିତି ଅନୁଭବ ରହିଛି? ଅନୁଭବ ତ ଆମେ ତ ଯେମିତି ଯାହା ବି ଯେତେ ଯାହା କଲେ ବି ରାତି 3ଟାରୁ ଆମର ନିଦ ଭାଙ୍ଗିବା କଥା ଭାଙ୍ଗିବ। ଆଉ ରାତି 3ଟାରୁ ଉଠି ଗାଧେଇ ଘର କାମ କରି ଠାକୁର ଫାକୁର ପୂଜା କରି, ଆଉ ଯେତେ ଯିଏ ମନା କରୁ ଯାହା କରୁ ଯିଏ ବି ଯାହା କହୁ, ଆମେ ଏଠି ଆସି ପହଞ୍ଚିବୁ, ନିଶ୍ଚିନ୍ତ ପହଞ୍ଚିବୁ। ଆଉ ବହୁତ କିଛି ସେଇ ଜଗନ୍ନାଥଙ୍କର ଇଚ୍ଛା, ଶୀତ ଫିତ କିଛି ବି ଆମକୁ ଜଣାପଡ଼େନି।